ମିଜୋରାମ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ସଂସଦୀୟ ଦଳ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ବୟାନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ମିଜୋରାମରେ ମିଜୋ ନ୍ୟାସନାଲ୍ ଫ୍ରଣ୍ଟ ଶାସନରେ ଥିବାବେଳେ ବିରୋଧୀ ଦଳରେ ଜୋରାମ ପିପୁଲ୍ସ ମୁଭମେଣ୍ଟ ବା ଜେଡ୍ପିଏମ୍ ରହିଛି। ତେଣୁ ଉଭୟ ଶାସକ ବିରୋଧୀ ଦଳକୁ ଭୋଟ୍ ନ ଦେବାକୁ ନିବେଦନ କରିଛନ୍ତି ସୋନିଆ ଗାନ୍ଧୀ। ଉଭୟଙ୍କ ମଧ୍ୟରୁ ଯାହାକୁ ବି ଭୋଟ୍ ଦେଲେ ଏହା ବିଜେପିକୁ ରାଜ୍ୟ ମଧ୍ୟରେ ପ୍ରବେଶ କରାଇବା ଭଳି ହେବ ବୋଲି ସେ କହିଛନ୍ତି। ମିଜୋରାମ ଭୋଟରଙ୍କ ଉଦ୍ଦେଶ୍ୟରେ ଜାରି କରାଯାଇଥିବା ଏହି ଭିଡ଼ିଓରେ ଏହି ନିବେଦନ କରିଛନ୍ତି ସୋନିଆ ଗାନ୍ଧୀ। ବିଜେପି କିଭଳି ମଣିପୁରରେ ବିଭେଦ ସୃଷ୍ଟି କରୁଛି ବୋଲି ସୋନିଆ କହିବା ସହ ଏହି ବିଜେପି ଶାସିତ ରାଜ୍ୟର ଲୋକମାନେ କିଭଳି ଦୀର୍ଘ ମାସ ଧରି ହିଂସାରେ ଜର୍ଜରିତ ହେଉଛନ୍ତି ସେ କଥା ଉଠାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏହି ହିଂସା ପ୍ରଭାବିତ ରାଜ୍ୟକୁ ଗସ୍ତ ନ କରିବା ପ୍ରସଙ୍ଗକୁ ଉଠାଇଛନ୍ତି ସୋନିଆ। ଏମ୍ଏନ୍ଏଫ୍ ଓ ଜେଡ୍ପିଏମ୍ ନିଜକୁ ସ୍ୱାଧୀନ ବୋଲି କହୁଛନ୍ତି, କିନ୍ତୁ ଏହା କ'ଣ ସତ କି ବୋଲି ପ୍ରଶ୍ନ କରିଛନ୍ତି ସୋନିଆ ଗାନ୍ଧୀ। ସେମାନେ ବିଜେପି ପାଇଁ ମିଜୋରାମ ପ୍ରବେଶର ବାଟ ବୋଲି କହିଛନ୍ତି ସୋନିଆ। 40 ସଦସ୍ୟ ବିଶିଷ୍ଟ ମିଜୋରାମରେ ଚଳିତ ମାସ 7 ତାରିଖରେ ମତଦାନ ହେବ। ତେଣୁ ସୋନିଆଙ୍କ ଏହି ଭିଡ଼ିଓକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। କଂଗ୍ରେସ କିନ୍ତୁ କେବେ ବି ବିଜେପି ସହ ସାଲିସ କରେ ନାହିଁ। ଏହା ଏକମାତ୍ର ଦଳ ଯାହାକି ମିଜୋରାମ ବିକାଶର ଗ୍ୟାରେଣ୍ଟି ଦେଇପାରିବ ବୋଲି ସୋନିଆ ଗାନ୍ଧୀ କହିଛନ୍ତି। ତେଣୁ ଏବେ ଏକ୍ସପେରିମେଣ୍ଟର ସମୟ ନୁହେଁ, କଂଗ୍ରେସକୁ ଭୋଟ୍ ଦିଅନ୍ତୁ ବୋଲି ସୋନିଆ ଗାନ୍ଧୀ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି। ଏପରିକି ମିଜୋରାମ ସମେତ ପୂର୍ବ ଭାରତରେ ବିଜେପି ଓ ଆର୍ଏସ୍ଏସ୍ ପକ୍ଷରୁ ଗଣତନ୍ତ୍ର ବିପଦରେ ରହିଛି ବୋଲି ସୋନିଆ କହିଛନ୍ତି। Democracy is under threat from the BJP and RSS in Mizoram, in the northeast and across India. They value neither diversity nor democracy nor dialogue. They want to impose uniformity across India. ତେଣୁ ମିଜୋରାମ ମତଦାନକୁ ଆଉ ମାତ୍ର 6 ଦିନ ଥିବାବେଳେ ସୋନିଆଙ୍କ ଏଭଳି ଆହ୍ୱାନ ମିଜୋରାମରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। କିଛିଦିନ ପୂର୍ବରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମିଜୋରାମ ଗସ୍ତ କରି ଦଳ ସପକ୍ଷରେ ବଡ଼ ମାହୋଲ ତିଆରି କରିବାକୁ ଉଦ୍ୟମ କରିଥିଲେ। ଏପରିକି ଶାସକ ଏମ୍ଏନ୍ଏଫ୍ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଓ ବିଜେପି ଠାରୁ ଦୂରତା ଅବଲମ୍ବନ କରୁଛି। ତେଣୁ ଏବେ ସୋନିଆ ଗାନ୍ଧୀଙ୍କ ଏଭଳି ଆହ୍ୱାନ ଦେଶବ୍ୟାପୀ ଚର୍ଚ୍ଚାର ମୁଖ୍ୟ ପ୍ରସଙ୍ଗ ପାଲଟିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।